ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟବାସୀଙ୍କୁ ମିଳିବ ମାଗଣା ଟିକା। 18 ରୁ 44 ବର୍ଷ ବୟସ୍କଙ୍କୁ ଏହି ସୁବିଧା ମିଳିବ। ପ୍ରାୟ 2 କୋଟି ଲୋକଙ୍କ ପାଇଁ ଖର୍ଚ୍ଚ ହେବ ପ୍ରାୟ 2000 କୋଟି ଟଙ୍କା। ରାଜ୍ୟବାସୀଙ୍କୁ ସମ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଗତକାଲି ରାଜ୍ୟ ସରକାର ଆମର 18 ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟିକା ଦେବା ପାଇଁ ଅର୍ଡ଼ର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର ରାଜ୍ୟର ଏହି ଗ୍ରୁପ୍ର 2 କୋଟି ଲୋକ ଟିକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମେ 1 ତାରିଖରୁ ସାରା ଦେଶରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କରୋନା ଟିକା ଦିଆଯିବ। ଓଡ଼ିଶାରେ ମଧ୍ୟ ଟିକାକରଣ ହେବ, ତେବେ ରାଜ୍ୟବାସୀଙ୍କୁ ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆଜି ସାରା ଭାରତ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଏହାକୁ ଏକ ଯୁଦ୍ଧକାଳୀନ ପରିସ୍ଥିତି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କୋଭିଡ୍ ସଂକ୍ରମଣରେ ଭାରତ ଆଜି ସାରା ଦୁନିଆରେ ସବୁଠାରୁ ଉପରେ ଅଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ସାବଧାନ ରହନ୍ତୁ, ସବୁବେଳେ ମାସ୍କ ଠିକ୍ ଭାବରେ ପିନ୍ଧାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଅନ୍ୟ କୋଭିଡ୍ ନିୟମକୁ ମଧ୍ୟ ପାଳନ କରନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ସାରା ଦେଶ ଆଜି ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ଗତବର୍ଷ ତୁଳନାରେ ଏବର୍ଷର ସ୍ଥିତି ଅଧିକ ସାଂଘାତିକ, ତେଣୁ ପରିସ୍ଥିତିର ଭୟାବହତାକୁ ରାଜ୍ୟବାସୀ ବୁଝିବା ଦରକାର ଏବଂ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।